सुरत बाबू एठी जो आमे कहू अभ्यंतरण कंद्र कथा कहते जे जो आउ जो मंडली अच्छी ताकू फोन दे धमक दे पारे रुषि बाबू आ रुषि बाबू से भूरी भूरी प्रशंसा करते बाघ पुओ बोली कहते हैं दिग दीटा हाँ आम आम जो कथा ऑल ओडिसा चली जिला मैंने अफिसर मैंने राज कर गोटे दिग ये जहाँ चली जो कथा अक्षय भाई कहते मुझे भी किसी अंश एकमत जे ଆପଣ ଏଇ ପଞ୍ଚାୟତ ନିର୍ବାଚନ ପାଖାପାଖି ହେଲେ ଆଉ ଟିକେ ସ୍ପଷ୍ଟ ଦେଖିବେ ଯେଉଁ ଅଘଟଣ ଘଟିବ ତାଙ୍କ ଭିତରେ ବିଜେଡି ବିଜେଡି ଭିତରେ ଯେଉଁ ଅଘଟଣ ଘଟିବ ସେ କଥା ବି ଦେଖିବେ ଏବଂ ଯେଉଁ ଭର୍ସନ ଆପଣ ଶୁଣିଲେ ବର୍ତ୍ତମାନ ସଞ୍ଜୟ ଅଗ୍ରୱାଲଙ୍କ ଠାରୁ ଋଷି ସାମନ୍ତରାଙ୍କ ଠାରୁ ସେ ତାର ହେଉଛି ଗୋଟେ ଗୋଟେ ପ୍ରତିଫଳନ ସେ ଯାହାଙ୍କୁ ଯିଏ ଆକ୍ଷେପ ଶୁଣନ୍ତୁ ମୁଁ ଗୋଟେ ମୌଳିକ କଥା କହୁଛି ଏଇଠି ମୁଁ ପଚାରିବାକୁ ଚାହୁଁଛି ଏଇଠି ଯଦି ପ୍ରତିନିଧି ହେଉଛନ୍ତି ମ୍ୟାଡ଼ାମଙ୍କର ମାନେ ବିଧାୟିକାଙ୍କର ପୁଅ ତାଙ୍କ ପ୍ରତିନିଧି ହେଇପାରନ୍ତି ଋଷି ଅଗ୍ରୱାଲ ଦଳୀୟ କର୍ମକର୍ତ୍ତା ଦଳୀୟ କର୍ମକର୍ତ୍ତାଙ୍କର ସେଇଠି କୌଣସି ସାମ୍ବିଧାନିକ ଅଧିକାର ନାହିଁ ଜଣେ ଏମଏଲଏ ଏମଏଲଏଙ୍କ ପ୍ରତିନିଧି ଗୋଟେ କଥା ପୁଣି ଦଳୀୟ ଅବଜର୍ଭର ତାଙ୍କର ଗୋଟେ କୌଣସି ସାମ୍ବିଧାନିକ ଅଧିକାର ନାହିଁ ତାଙ୍କ କଥା ରହିବ ନାହିଁ ରହିବ ନାଇଁ କୌଣସି ଦଳୀୟ ଦୃଷ୍ଟିରୁ ଦଳୀୟ ଦୃଷ୍ଟିରୁ ସିଏ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ କିନ୍ତୁ ପ୍ରଶାସନରେ ଶାସନ ବ୍ୟବସ୍ଥାରେ ସିଧାସଳଖ ତାଙ୍କ କଥା ରହିବ ଏକଥା ସମୀଚୀନ ନୁହେଁ ସେ କହୁଛନ୍ତି କିନ୍ତୁ ତାଙ୍କ ନିର୍ଦ୍ଦେଶ ଶାସନ ବ୍ୟବସ୍ଥାରେ ବିଧାୟକ କଥା ରହୁ ମନ୍ତ୍ରୀଙ୍କ କଥା ରହୁ ଏକଥା ତ ଆପଣ ଯାଉଛନ୍ତି ନିଶ୍ଚିତ ବିଧାୟକ ମନ୍ତ୍ରୀ ଲୋକ ପ୍ରତିନିଧି ଏଟା ସ୍ୱାଭାବିକ ତାଙ୍କର ପାର୍ଟିସିପେସନ ରହିବ କିନ୍ତୁ ଇଏ ଜଣେ ବାହାର ଜିଲ୍ଲାର ଲୋକ ସଂଗଠନକୁ ମଜବୁତ କରିବାକୁ ଯାଇଛନ୍ତି ଇଏ ପ୍ରଶାସନକୁ ପରିଚାଳନା କରିବାକୁ ଯାଇନାହାନ୍ତି କିନ୍ତୁ ସିଏ ସେ କଥା କହୁଛନ୍ତି ଏବଂ ଗୋଷ୍ଠୀ କନ୍ଦଳ ସ୍ପଷ୍ଟ କହୁଛନ୍ତି ସ୍ୱୀକାର କରୁଛନ୍ତି ଆର ଗୋଷ୍ଠୀ କେମିତି ସାବାଡ଼ କରିହେବ ସେ କଥା ବି କହୁଛନ୍ତି ଇଏ ତ ଆହୁରି ମାନେ ଆହୁରି ବଡ଼ ବିପଜ୍ଜନକ କଥା କିନ୍ତୁ ମୁଁ କେବଳ ଅକ୍ଷୟ ଭାଇଙ୍କି ଗୋଟିଏ ଗୋଟେ କଥା ଆପଣ ଯେଉଁ ଯେଉଁ ପ୍ରଶାସନିକ କଥା କହୁଥିଲି ଯୋଡ଼ିଏ କଲେକ୍ଟରଙ୍କ ନାଁ ମୁଁ କହୁଛି ଜଣେ ସଂଗ୍ରାମ ମହାପାତ୍ର ଜଗତସିଂହପୁର ଜିଲ୍ଲାରେ ଥିଲେ ମାନେ ତାଙ୍କ ଘର ତିର୍ତ୍ତୋଲରେ ମାସକ ପାଇଁ ଛୁଟି ନେଲେ ବାଇ ଇଲେକ୍ସନ ହବ ବୋଲି ମାସକ ପାଇଁ ଛୁଟି ନେଲେ ପୁଣି ରହିଲେ ସେ ବିଜେଡିର ଦଳ ଲୋକ ଦାବି କଲେ ତାଙ୍କୁ ବାହାର କର ଛୁଟି ନେଇଥିଲେ ନା ତାଙ୍କୁ ଟ୍ରାନ୍ସଫର କରାଇଥିଲା ନାଇଁ ମାସ ମୋଟା ପରେ ମାସକ ପାଇଁ ହଁ ମାସକ ପାଇଁ ବଦଳି ହେଇଥିଲା ପୁଣି ତାପରେ ପୁଣି ଜଏନ କରିଦିଆଗଲା ଏବଂ ଏତେ ଅପରିହାର୍ଯ୍ୟ ସିଏ ସେଇ ଜିଲ୍ଲା ଲୋକ ସେଇ ଜିଲ୍ଲା ରହିବେ ଜଣେ ଅନିଲ ସାମଲ ଇଞ୍ଜିନିୟରରୁ ଆଇଏଏସ୍ ହେଇଥିଲେ ପ୍ରତାପ ଜେନାଙ୍କ ସମ୍ପର୍କୀୟ ସେଇଠି ନିଜ ଜିଲ୍ଲାରେ ଘର ତାଙ୍କର ବି ମହାଙ୍ଗା ନିଜ ଜିଲ୍ଲାରେ ଜିଲ୍ଲାପାଳ ସେଠି ସବୁ ଅଫିସର ହେଇସାରିଲା ପରେ ଏବେ ତାଙ୍କୁ ପୁରସ୍କାର ଦିଆହେଇଛି ସେ ସିଏମ୍ସିର ହଜାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ ଏସ୍ସିବିର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ ଟୋଟାଲ ଦାୟିତ୍ୱ ତାଙ୍କୁ ଏବେ ଅର୍ପଣ କରାଯାଇଛି ଚାକିରି ଗଲା ପରେ ଏଇ ଯେଉଁ ଅପରିହାର୍ଯ୍ୟ ବ୍ୟକ୍ତିତ୍ୱମାନେ ଇଏ ରାଜନେତାଙ୍କଠୁ ଗୁରୁତ୍ୱପୂର୍ଣ୍ଣ ନିର୍ଭରଯୋଗ୍ୟ ଇଏ ଶାସନରେ ଏଇଟା ହେଉଛି ଦୁର୍ଭାଗ୍ୟଜନକ ମାନେ ଅଫିସର ଅଧିକ ନିର୍ଭରଯୋଗ୍ୟ ଶାସନ ମୁଖ୍ୟଙ୍କ ପାଇଁ ତାଙ୍କ ଦଳର ନେତାଙ୍କ ଅପେକ୍ଷା ଏଇଟା ଏଇଟା କେବେ ଶୁଭଙ୍କର ନୁହେଁ ଗଣତନ୍ତ୍ର ପାଇଁ ଲୋକଙ୍କ ପାଇଁ।